ପୁନରୁପି ଜନନମ୍ ପୁନରୁପି ମରଣମ୍ ପୁନରୁପି ଜନନୀ ଜଟିଳ ଶୟନମ୍। ଏହି ସଂସାରେ ବହୁ ଦୁସ୍ତାରେ କୃପା ଅପାରେ ପାହି ମୁରାରେ। ବାରମ୍ବାର ଜନ୍ମ, ବାରମ୍ବାର ମୃତ୍ୟୁ, ବାରମ୍ବାର ମା ଗର୍ଭରେ ଶୟନ, ଏ ସଂସାରରୁ ମୁକ୍ତି ପାଇବା ବହୁତ କଠିନ। ହେ କୃଷ୍ଣ, କୃପା କରି ଏଥିରୁ ମୋତେ ରକ୍ଷା କର। କାସ୍ତବମ୍ କୁ ଅହମ୍ କୁତାୟତମ୍ କମଚଣ୍ଡୀ କମତାତଃ ଇତି ପରିଭାବେ ସର୍ବಂ ସାରಂ ବିଶ୍ୱಂ ବ୍ୟକ୍ତ ସ୍ୱପ୍ନ ବିଜାତମ୍। ତୁମେ କିଏ, ମୁଁ କିଏ, କେଉଁଠି ଆସିଛି, ମୋ ମା କିଏ, ମୋ ପିତା କିଏ, ଏସବୁ ବିଚାରକୁ ସ୍ୱପ୍ନ ଭାବି ତ୍ୟାଗ କରିଦିଅ। You ଗୁରୁତ୍ୱ ବା ଭୋଗରତ୍ ବା ସଙ୍ଗରତ୍ ବା ସଙ୍ଗବିହୀନା। ୟସ୍ୟ ବ୍ରହ୍ମାଣୀ ରମତେ ଚିନ୍ତନ ନନ୍ଦତି ନନ୍ଦତି ନନ୍ଦିତେବ। କିଏ ଯୋଗରେ ଲାଗିଛନ୍ତି ତ କିଏ ଭୋଗରେ, କିଏ ସାଙ୍ଗରେ ଅଛନ୍ତି ତ କିଏ ସାଙ୍ଗରେ ନାହାନ୍ତି, କିନ୍ତୁ ଯାହାର ମନ ବ୍ରହ୍ମରେ ଲାଗିଛି ସେ ହିଁ ଆନନ୍ଦ ଆନନ୍ଦକୁ ପ୍ରାପ୍ତ ହୁଏ। ନମସ୍କାର ବନ୍ଧୁ, ମୁଁ ଚିତ୍ତରଞ୍ଜନ ନାୟକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ୍ ହେଭେନ୍ ଫର୍ ୟୁଥ୍ ଚ୍ୟାନେଲକୁ। ଆଜି ଶଙ୍କରାଚାର୍ଯ୍ୟଙ୍କ ଜୀବନ ବିଷୟରେ ଆମେ ଜାଣିବା। ଆଦି ଶଙ୍କରାଚାର୍ଯ୍ୟ ଅଦ୍ୱୈତ ସିଦ୍ଧାନ୍ତକୁ ମାନୁଥିଲେ, ୟାକୁ ହିଁ ପ୍ରତିପାଳନ କରିଥିଲେ। ପ୍ରାଚୀନ ସନ୍ଥ ପରମ୍ପରାକୁ ନବଜୀବନ ଦେବାରେ ସଫଳ ହୋଇଥିଲେ। ମନାଯାଏ 1200 ବର୍ଷ ପୂର୍ବରୁ କେରଳର କଲାଡ଼ି ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଆତ୍ମଜ୍ଞାନ ପାଇବା ପାଇଁ 8 ବର୍ଷ ବୟସରେ ସେ ଗୃହ ତ୍ୟାଗ କରିଥିଲେ। ଖାଲି ପାଦରେ ସେ 2000 କିଲୋମିଟର ଭ୍ରମଣ କରିଥିଲେ। ନର୍ମଦା ନଦୀ କୂଳରେ ନିଜ ଗୁରୁଙ୍କ ପାଖରେ ପହଞ୍ଚିବା ଯାତ୍ରା ପୂରଣ କରିଥିଲେ। ତାଙ୍କ ଗୁରୁଙ୍କ ନାମ ଥିଲା ଗୋବିନ୍ଦପାଦ। ଗୁରୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଶଙ୍କରାଚାର୍ଯ୍ୟ ଅସାଧାରଣ ପ୍ରତିଭାର ପ୍ରଦର୍ଶନ କରିଥିଲେ। ସେ 2 ବର୍ଷ ବୟସରେ ପୁରାଣ ଶାସ୍ତ୍ର କଥା ଶୁଣିକି କଣ୍ଠସ୍ଥ କରିଦେଇଥିଲେ। 7 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦେବ, ବେଦ ଓ ବେଦାଙ୍ଗରେ ଦର୍ଶନ କରିଥିଲେ। ନିଜ ଗୁରୁ ଗୋବିନ୍ଦପାଦଙ୍କ ସହିତ ଭେଟ ହେଲା ପରେ ସେ 4 ବର୍ଷ ତାଙ୍କ ସହିତ ରହିଥିଲେ। ଯେତେବେଳେ ତାଙ୍କର 12 ବର୍ଷ ହୋଇଯାଇଥିଲା, ତାଙ୍କ ଗୁରୁ ଘୋଷଣା କଲେ ଯେ ସବୁ ମୁଖ୍ୟ ଶାସ୍ତ୍ର ଓ ଧର୍ମଗ୍ରନ୍ଥର ଟୀକା ଲେଖିବାରେ ପୂର୍ଣ୍ଣ ସମକ୍ଷ ଅଟନ୍ତି ଶଙ୍କର। 16 ବର୍ଷ ବୟସ ହେବା ପୂର୍ବରୁ ସବୁ ଧର୍ମର ଟୀକା ଲେଖିବା ପୂରଣ କରିଦେଇଥିଲେ। ଯେଉଁ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ହେଲା, ସେ ସମୟରେ ସନାତନ ଧର୍ମର ମୂଳ ଭାବନା ଯେମିତିକି ପ୍ରେମ, କରୁଣା ଆଉ ବୈଶ୍ୟମାନଙ୍କର ବହୁତ ଉପହାସ କରାଯାଉଥିଲା। ଶଙ୍କରାଚାର୍ଯ୍ୟ ଏସବୁକୁ ବିରୋଧ କଲେ ଏବଂ ଯେଉଁ ପ୍ରଥା ଆଉ କର୍ମକାଣ୍ଡ ପ୍ରକ୍ରିୟା ସମାଜରେ ପ୍ରଚଳିତ ଥିଲା ସେଥିରେ ସୁଧାର ଆଣିଥିଲେ। ଶଙ୍କରାଚାର୍ଯ୍ୟ ନିଜର ଅଦ୍ୱୈତ ସାଧନାକୁ ପ୍ରତିପାଳନ କଲେ ଆଉ କୁନୀତିମାନଙ୍କର ଖଣ୍ଡନ କଲେ। ଆଦି ଶଙ୍କରାଚାର୍ଯ୍ୟ ସନାତନ ଧର୍ମକୁ ଗୋଟେ ନୂଆ ଦିଗ୍ଦର୍ଶନ ପ୍ରଦାନ କଲେ। ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କୁହାଯାଏ, ଯେତେବେଳେ ସେ 3 ବର୍ଷର ଥିଲେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଶଙ୍କର ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ। ସେ ତାଙ୍କ ମାଆଙ୍କୁ ଆଜ୍ଞା ମାଗିଲେ, ମା ଆଜ୍ଞା ଦେଲେ ନାହିଁ। କୁହାଯାଏ ସେ ତାଙ୍କ ମାଆଙ୍କ ସାଙ୍ଗରେ ନଦୀକୁ ସ୍ନାନ କରିବାକୁ ଯିବାବେଳେ ସ୍ନାନ କରିବା ସମୟରେ ଶଙ୍କରଙ୍କୁ କୁମ୍ଭୀର ଧରିଥିଲା। ମା ସନ୍ନ୍ୟାସୀ ହେବା ପାଇଁ ଆଜ୍ଞା ଦେଲା ପରେ କୁମ୍ଭୀର ଛାଡ଼ି ଦେଇଥିଲା। ସେ ମାଆଙ୍କୁ ବଚନ ଦେଲେ, ତୁମ ମୃତ୍ୟୁ ସମୟରେ ମୁଁ ତୁମ ପାଖରେ ନିଶ୍ଚୟ ଉପସ୍ଥିତ ରହିବି। କୁହାଯାଏ ସେ ଯୁବ ସନ୍ନ୍ୟାସୀ ରୂପରେ ଘରେ ଘରେ ଭିକ୍ଷା ମାଗିବାକୁ ଯାଉଥିଲେ। ଗୋଟେ ଦିନ ସେ ଗୋଟେ ଗରିବ ସ୍ତ୍ରୀ ଲୋକ ଘରକୁ ଭିକ୍ଷା ମାଗିବାକୁ ଗଲେ। ସେ ସ୍ତ୍ରୀ ଜଣକ ଭିକ୍ଷା ଦେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଖରେ ଦେବା ପାଇଁ କିଛି ନଥିଲା। ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କ ସ୍ଥିତି ଉପରେ ଦୟା ଆସିଗଲା। ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ରର ରଚନା କରିଥିଲେ। ସେ ସ୍ତ୍ରୀ ଲୋକ ଘରେ ସ୍ୱର୍ଣ୍ଣ ବର୍ଷା ହେଲା। ଶଙ୍କରଙ୍କ ମାଆଙ୍କ ଘରଠୁ ବହୁତ ଦୂର ନଦୀ ଥିଲା। ମା ଯେତେବେଳେ ସ୍ନାନ କରିବା ପାଇଁ ଯାଉଥିଲେ, ଗୋଟେ ଦିନ ସେ ରାସ୍ତାରେ ବେହୋସ ହୋଇଯାଇଥିଲେ। ଶଙ୍କରାଚାର୍ଯ୍ୟ ପରମାତ୍ମାଙ୍କୁ ପ୍ରାର୍ଥନା କଲେ। ଅନ୍ୟ ଦିନ ନଦୀ ତାଙ୍କ ଘର ପାଖରେ ବହିବାକୁ ଲାଗିଲା। ଯେତେବେଳେ ତାଙ୍କ ମାଆଙ୍କ ମୃତ୍ୟୁ ହେଲା, ସେତେବେଳେ ଶଙ୍କରାଚାର୍ଯ୍ୟ ବାୟୁ ମାର୍ଗରେ ସେଠି ପହଞ୍ଚିଲେ, କିନ୍ତୁ ତାଙ୍କ ସମ୍ପର୍କୀୟ ମାଆଙ୍କ ଅନ୍ତିମ ସଂସ୍କାର କରିବାରେ ସହଯୋଗ କଲେ ନାହିଁ। କାହିଁକି ନା ଶଙ୍କର ଏବେ ସନ୍ନ୍ୟାସୀ ହୋଇସାରିଥିଲେ। ସେତେବେଳେ ସେ ଗୋଟେ ଚମତ୍କାରିତା କଲେ। ମାଆଙ୍କ ଶବ ଉପରେ ଅଭିମନ୍ତ୍ରିତ ଜଳ ପକାଇଲେ, ସେଥିରୁ ଅଗ୍ନି ସ୍ୱତଃ ଜଳି ଉଠିଲା। ଏହିପରି ଭାବରେ ସେ ତାଙ୍କ ମାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଭାରତରେ 6 ପ୍ରକାର ଫିଲୋସଫି ବା ଦର୍ଶନ ପ୍ରଚଳିତ ଅଛି। ଗୋଟେ ହେଉଛି ନ୍ୟାୟ, ଗୋଟେ ହେଲା ବୈଶାସିକା, ଗୋଟେ ହେଲା ସାଂଖ୍ୟ, ମୀମାଂସା, ବେଦାନ୍ତ, ଯୋଗ। ଶଙ୍କର ଜୀବନରେ ଗୋଟେ ଅଦ୍ଭୁତ ପ୍ରସଙ୍ଗ ଶୁଣିବାକୁ ମିଳେ। ଯେତେବେଳେ ସେ ଅଦ୍ୱୈତର ପ୍ରଚାର କରିଥିଲେ, ତାଙ୍କର ମଣ୍ଡନ ମିଶ୍ର ନାମକ ଗୋଟେ ବିଦ୍ୱାନ ସ୍କଲାର ସହିତ ଭେଟ ହୋଇଥିଲା ଆଉ ତାଙ୍କୁ ସିଏ ଶାସ୍ତ୍ରାର୍ଥ ପାଇଁ ଡକାଇଥିଲେ। ଆଉ ଶାସ୍ତ୍ରାର୍ଥ ହେବା ସମୟରେ ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଯିଏ, ସେ ଜଜ୍ ବସିଥିଲେ। ମଣ୍ଡନ ମିଶ୍ରଙ୍କ ସ୍ତ୍ରୀଙ୍କୁ ଜଜ୍ ପାଇଁ ବସାଗଲା ଏବଂ ଶାସ୍ତ୍ରାର୍ଥ କରାଗଲା। ଏ ଶାସ୍ତ୍ର ମାସ ମାସ ଧରି ଚାଲିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶାସ୍ତ୍ରାର୍ଥରେ ମଣ୍ଡନ ମିଶ୍ର ଦୁର୍ବଳ ପଡ଼ିବାକୁ ଲାଗିଲେ। ସେତେବେଳେ ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ ଯେ ବହୁ ଜ୍ଞାନୀ, ସେ ଶଙ୍କରକୁ କହିଲେ, ପତିକୁ ହରାଇବାକୁ ହେଲେ ପତ୍ନୀକୁ ହରାଇବାକୁ ପଡ଼ିବ, ଏବଂ ସେ ଶଙ୍କରାଚାର୍ଯ୍ୟଙ୍କୁ ବୈବାହିକ ଜୀବନ ବିଷୟରେ ଶାସ୍ତ୍ର କଲେ। ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ ଥିଲେ, ଏଥିପାଇଁ ସେ ମଣ୍ଡନ ମିଶ୍ରଙ୍କୁ ବୈବାହିକ ଜୀବନ ବିଷୟରେ ଅଧ୍ୟୟନ କରିବା ପାଇଁ ସମୟ ମାଗିଲେ। କୁହାଯାଏ ଶଙ୍କର ତାଙ୍କ ଶିଷ୍ୟମାନଙ୍କୁ ଭୌତିକ ଶରୀର ସୁରକ୍ଷା କରିବା ପାଇଁ ଆଜ୍ଞା ଦେଇଥିଲେ ଆଉ ଗୋଟେ ମୃତ୍ୟୁ ହେବାକୁ ଯାଉଥିବା ରାଜାର ଶରୀରରେ ପ୍ରବେଶ କରି ବୈବାହିକ ଜୀବନର ବିଷୟକୁ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଶାସ୍ତ୍ରାର୍ଥ ପାଇଁ ମଣ୍ଡନ ମିଶ୍ରଙ୍କ ଘରକୁ ଆସିଥିଲେ ଏବଂ ଶାସ୍ତ୍ରାର୍ଥ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶଙ୍କରାଚାର୍ଯ୍ୟ ହିଁ ଶାସ୍ତ୍ରାର୍ଥରେ ଉତ୍ତୀର୍ଣ୍ଣ ହୋଇଥିଲେ ଆଉ ମଣ୍ଡନ ମିଶ୍ର ତାଙ୍କ ସ୍ତ୍ରୀ ଶଙ୍କରଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ପରେ ଶଙ୍କରାଚାର୍ଯ୍ୟଙ୍କୁ ଭଗବାନ ଶଙ୍କର ଚଣ୍ଡାଳ ରୂପରେ ଦର୍ଶନ ଦେଇଥିଲେ।